ଦୁର୍ନୀତିର ପେଣ୍ଟସ୍ଥଳୀ ପାଲଟିଛି ନୟାଗଡ଼ ସମବାୟ ବିଭାଗ। ନୟାଗଡ଼ ସମବାୟ ବିଭାଗ ଅଧୀନ ବାଲୁଗା ସେବା ସମବାୟ ସମିତିରେ ଧାନ କିଣାରେ ପ୍ରାୟ 2 କୋଟି ଟଙ୍କା ଠକେଇର ସଂକୀର୍ଣ୍ଣ ଅଭିଯୋଗ। ବିନା ଧାନ କିଣାରେ ଫଲ୍ସ ଡାଟା ଏଣ୍ଟ୍ରି କରି ଚାଷୀଙ୍କ ନାମରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ପଡ଼ିଆ ଏବଂ ଧାନ ଚାଷ ହୋଇନଥିବା ଜମି ଦେଖାଇ ପ୍ରାୟ 6000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିବା ଦର୍ଶାଇ ଚଳିତ ବର୍ଷ କୋଟି କୋଟି ଟଙ୍କା ହରିଲୁଟ୍ର ଅଭିଯୋଗ ସାମ୍ନାକୁ ଆସିଛି। ଯେଉଁ ଜମିରେ ଚାଷ ହେଉନାହିଁ ଏମିତି ଏକର ଏକର ଜମିକି ସେଥିରେ ପଞ୍ଜୀକରଣ କରିକି ଭୁଲ ଭାବେ ଗୋଟେ ନିର୍ଦ୍ଦିଷ୍ଟ ବେପାରୀକି ଅନୁକମ୍ପା ଏବଂ ଲାଭ ଦେବା ପାଇଁ ଏମାନେ କାମ କରୁଛନ୍ତି ଏବଂ ପାଖାପାଖି 6000 କ୍ୱିଣ୍ଟାଲ ଧାନ ସେମିତି ଚାଷୀଙ୍କ ନାଁରେ କିଣାଯାଇଛି ଯେଉଁମାନେ ପ୍ରକୃତରେ ଚାଷୀ ନୁହଁ, ବିଲର ପରିମାଣ କମ୍ ଅଛି। ଏଇ ବାଲୁଗାଁ ସୋସାଇଟିରେ 2 କୋଟି ଟଙ୍କା ଧାନ ଦୁର୍ନୀତି କରିଦେଇଛନ୍ତି। କାହାର ଜମି ପଡ଼ିଆ ପଟା କାହାର ଆମ୍ବ ଗଛ ଖାଇକି ସବୁ ନେଇଛନ୍ତି ଏବଂ ଏଇ ଏଇଠୁ ଯେଉଁ ନେଇଛନ୍ତି 2 କୋଟି ଟଙ୍କା ଅରୁଣଗାଉ ଡାଇରେକ୍ଟ ନେଇଛନ୍ତି, ଏଇଠୁ ଡାଇରେକ୍ଟ ନିର୍ବାଚନ ଖର୍ଚ୍ଚ କରିବେ ବୋଲି ନେଇଛନ୍ତି। ସେ 2 କୋଟି ଟଙ୍କା ଠକିକି ହରିଲୁଟ୍ କରିଦେଇଛନ୍ତି ସୋସାଇଟିର ସମ୍ପାଦକ ଏବଂ ଅରୁଣ ସାହୁ ମିଶିକି। ବାଲୁଗାଁ ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକଙ୍କ ସମେତ ବହୁ ବଡ଼ ବଡ଼ ଅଧିକାରୀଙ୍କ ଜାଣତରେ ଏହି ଲୁଟ୍ ହୋଇଥିବା ବେଳେ କେଉଁଠି ମାତ୍ର 2 ଡିସମିଲ୍ ଜମି ଥିବା ଚାଷୀଙ୍କ ନାମରେ 100 କ୍ୱିଣ୍ଟାଲ ଧାନ, ତ ପୁଣି କେଉଁଠି ପଡ଼ିଆ ଜମି ଏବଂ ଧାନ ଚାଷ ହୋଇନଥିବା ଜମିରେ ଜାଲିଆତି କରି ଧାନ ବିକ୍ରି ହୋଇଛି। ବାରବାଟୀ, ରାଉତରାପୁର, ବାଲୁଗାଁ ଆଦି ବିଭିନ୍ନ ସ୍ଥାନରେ ଭୂତ ଚାଷୀଙ୍କୁ ଭାଗ ଚାଷୀ ସଜାଇ ଏହି ହରିଲୁଟ୍ ହୋଇଛି। ସେପଟେ ଏହି ଘଟଣାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପ୍ରାୟ 1 ମାସ ହେବ ତଦନ୍ତ ପାଇଁ ତହସିଲଦାରଙ୍କ ନେତୃତ୍ୱରେ ଟିମ୍ ଗଢ଼ିଥିଲେ ସୁଦ୍ଧା ଏଯାଏ ତଦନ୍ତ କେବଳ ଫାଇଲ ଭିତରେ ଅଟକି ରହିଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଯୋଗାଣ ବିଭାଗଠାରୁ ଆରମ୍ଭ କରି ସମବାୟ ବିଭାଗ ଏବଂ ରାଜସ୍ୱ ବିଭାଗ ମଧ୍ୟ ଏଥିରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ନୟାଗଡ଼ ତହସିଲଦାର ଭିକାରୀ ସାହୁ ଟିମ୍ ଗଠନ କଥା ଜାଣିନଥିବା ବେଳେ ଯୋଗାଣ ଅଧିକାରୀ ତିଳୋତ୍ତମା ପ୍ରଧାନ ରାଜସ୍ୱ ବିଭାଗକୁ ଦୋଷ ଠେଲି ନିଜର ଦାୟିତ୍ୱ ସାରିଦେଇଛନ୍ତି। କହୁଛନ୍ତି କେଉଁଠି ଦୁର୍ନୀତି ହେବ ନାହିଁ, ଆମେ ତଦନ୍ତ କରିବୁ, ଆଜି ଯାଏଁ ତଦନ୍ତ ହେଲା ନାହିଁ। ପେପରରେ ବାଜିଲାଣି, ଟିଭିରେ ବାଜିଲାଣି, ଜନସାଧାରଣ ସମସ୍ତେ ଜାଣିଲେଣି, କିନ୍ତୁ ପ୍ରଶାସନ ନୀରବ ସାଜିଛି। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସାମିଲ ଅଛି। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ଜିଲ୍ଲା ସାରା ଆନ୍ଦୋଳନ କରିଛନ୍ତି, କଲେକ୍ଟର ଖାଲି ବୁଝାଇ ଦିଅନ୍ତି। ଗୋଟାଏ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ନା ନା, ବିଭାଗ ତ ସେଥିରେ ଘଣ୍ଟ ଘୋଡ଼େଇନି, ୟା ଉପରେ ଆମେ ଇନକ୍ୱାରି କରିବା ପାଇଁ ମଧ୍ୟ କନ୍ସର୍ନ ବ୍ଲକର ତହସିଲଦାରଙ୍କୁ ଆଉ କନ୍ସର୍ନ MI ଆଣ୍ଡ କୋଅପରେଟିଭ ଇନ୍ସପେକ୍ଟର VAW ଆଉ RIଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ସେ ଟିମ୍ ଫର୍ମେସନ୍ କରାହେଇଛି, ସେଇ ଟିମ୍କୁ ମଧ୍ୟ କଲେକ୍ଟରଙ୍କ ସିଗ୍ନେଚର୍ରେ ନିର୍ଦ୍ଦେଶ ଦିଆଯାଇଛି ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ମାଳମାଳ ଦୁର୍ନୀତିର ପେଣ୍ଠସ୍ଥଳ ପାଲଟିଥିବା ନୟାଗଡ଼ ସମବାୟ ବିଭାଗ କାହା ଛତ୍ରଛାୟାରେ ଦୁର୍ନୀତିଗ୍ରସ୍ତକୁ ସୁରକ୍ଷା ଦେଉଛି ଏବଂ ତଦନ୍ତ ନାମରେ ଦୁର୍ନୀତିକୁ ଚାପି ଦେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦୁର୍ନୀତିଗ୍ରସ୍ତଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି କି ବୋଲି ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।